ଭାଇ ମୋର ଗୁଡ଼ବେଳ ମର୍ଣ୍ଣିଂ ହେଇଗଲା, ମୁଁ ଉଠି ପଡ଼ିଲି। ଏବେ ହାଇ ଟିକେ କରିଦେବା। ଗୁଡ଼ ମର୍ଣ୍ଣିଂ ଗାଇସ୍, ମୋର ଗୁଡ଼ ମର୍ଣ୍ଣିଂ ହେଇଗଲା। ଜାଣନ୍ତୁ ଉଠିବା, ଯିବା ମୋ ପାଇଁ ଧୋଧି କରିବା, କ'ଣ ଟିକେ ଖାଇବା ଦାନ୍ତ ଘଷିକି। ଭାଇ ମୁଁ ପାଣି ଖୋଜିଲି ଫ୍ରିଜ୍ରୁ, ଫ୍ରିଜ୍ରୁ ଦେଖିଲି ପାଣି ନାହିଁ, ଖାଲି ପରିବାପତ୍ର ଥୁଆ ହେଇଛି ଆଉ ଚିକେନ୍ ଥୁଆ ହେଇଛି, ଚଟଣି ଥୁଆ ହେଇଛି। ସିକେଟ୍ ବି ଖୋଲିକି ଦେଖିଲି, ସେଥିରୁ ଗୋଟେ ସେଉ ବାହାରିଲା, ଦହି ବାହାରିଲା, ପାଣିର ନାମ ନିଶାନ ନାହିଁ। ବାହାରକୁ ଆସି ଦେଖିଲି ଆମର ରୁଟି ଚାଲିଛି ସକାଳୁ ସକାଳୁ। ମୁଁ ଗଲି ଦାନ୍ତ ଘଷିକି ପଳେଇଆସିଲି, କିନ୍ତୁ ଦେଖିଲି ବାହାର ଗେଟ୍ଟା ଆମର କି ଖୋଲି ଦେଇକି ପଳେଇଛି। ଆମର ଏଇ ଫୁଲ ଗୁଡ଼ାକ ନୁହଁ ୟାର, ଠାକୁରଙ୍କୁ ଲାଗୁନି, ଖାଲି ସଜ ହେଇକି ଥୁଆ ହେଇଛି। ମୁଁ ପଳେଇଆସିଲି ଘରକୁ, ମୋ ମା' ଦୁର୍ଗାର ଟିକେ ରିଲ୍ସ ଦେଖିଦେଲି, ତା'ପରେ ଶ୍ରୀକୃଷ୍ଣଙ୍କର ଟିକେ ରିଲ୍ସ ଦେଖିଦେଲି। ମୋ ମନ ଭାଇ ସତ କଥା କହୁଛି ବହୁତ ଖୁସି ହେଇଗଲା। ଏବେ ଚାଲନ୍ତୁ ଖାଇବା, ୟାର ଭୋକ ଲାଗିଲାଣି। ମୁଁ ଥାଳି ନେଇକି ବସି ପଡ଼ିଲି ୟାର ମୋ ଜାଗାରେ। ମୁଁ ନେଇଆଇଲି ମୋ ରୁଟି, ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟ ରୁଟି ହେଇଥିଲା ବା। ମୁଁ ରୁଟି ନେଇକି ପଳେଇଆସିଲି ଖାଇବା ପାଇଁ, ପ୍ରଥମେ ଗୋଟେ କାଢ଼ିଲି ଖାଇବା ପାଇଁ, ତା'ପରେ ଆଉ ଗୋଟେ କାଢ଼ିଲି ଖାଇବା ପାଇଁ। ଏବେ ତିନି ନମ୍ବର ପଳି ଆସିଲା ଭାଇ, ସେତିକିରେ ମୋର ହେଲାନି। ମୁଁ ଭାବିଲି ଆଉ ଟିକେ ଗୋଟେ ନେଇଆସିବି ଖାଇବା ପାଇଁ, ନେଇଆଇଲି। ମନା କିଏ କରିବ ନା କ'ଣ, ମୋ ରୁଟି ଥାଉ ସାଇଡ଼୍ରେ, ଚାଲନ୍ତୁ ଯିବା ଖାଇବା, ପହଞ୍ଚିଯିବା ଆଗେ ଯାଇକି ରୋଷେଇ ଘରେ। ମୋ ଭଜା କୁଆଡ଼େ ଗଲା ୟାର, ଏଇଠି ମୋ ଭଜା ଘୋଡ଼େଇକି ଥୁଆ ହେଇଛି। ଚାଲନ୍ତୁ ଯିବା ଆଜ୍ଞା, ଭୋକ ବହୁତ ସରି ଲାଗିଲାଣି, ଖାଇବା ପଳିଆ ୟାର, ଜଲ୍ଦି ଜଲ୍ଦି ଖାଇବା ଗରମା ଗରମା ରୁଟି ସାଙ୍ଗକୁ ସକାଳୁ ସକାଳୁ କୋବି ଆଳୁ ଭଜା, ୟାର ମଜା ଅଲଗା ଭାଇ ସତ କଥା କହୁଛି। ଜଲ୍ଦି ହେଇଯା ଖାଇବା, ଏବେ ଟିକେ ସସ୍ ନେଇଯିବା, ରୁଟି ସହିତ ସସ୍ ଲଗେଇକି ଖାଇବେ, ଆହୁରି ବଢ଼ିଆ ଲାଗୁଛି ୟାର, ବଢ଼ିଆ ଲାଗେ। ମୁଁ ସବୁବେଳେ ଖାଏ, ମୋର ଅଭ୍ୟାସ ହେଇଯାଇଛି। ଏବେ ମେନ୍ ଆଇଟମ୍ଟା ପିଆଜ, ରୁଟି ପିଆଜ ସସ୍ ଆଉ ଭଜା ପଳି ଆସିଲା ମୋ ବ୍ରେକଫାଷ୍ଟରେ। ଏବେ ଚାଲନ୍ତୁ ବ୍ରେକଫାଷ୍ଟ କରିବା ଜଲ୍ଦି ଜଲ୍ଦି, ସେପଟେ ଆମର ଗୋଟେ ଅଟୋ ଯାଉଛି, ଯାଉଥାଉ ଅଟୋ ଭାଇ ଆମର, ଚାଲନ୍ତୁ ଖାଇବା କାରଣ ଭୋକ ଲାଗିଲାଣି, ବହୁତ ଜୋରେ ଭୋକ ଲାଗିଲାଣି ୟାର ସତରେ। ଆଜି ସକାଳ ବ୍ରେକଫାଷ୍ଟଟା ବହୁତ ବଢ଼ିଆ ଥିଲା, ଏଇଠି କିଏ ଗୋଟେ ବୋବେଇଲାଣି। ମୁଁ ଭାଇ ମୋ ବ୍ରେକଫାଷ୍ଟ ରୁଟିକୁ ଧରିକି ଚାରିଆଡ଼େ ବୁଲି ବୁଲିକି ଖାଇଲି, ସତ କଥା କହୁଛି। ମୋ ଖାଇବା ଖତମ ହେଇଗଲା ଭାଇ ୟାର, ପାଣି ଟିକେ ପକେଇଦେବା, ସେ ତାର ପଛରେ ମାଜିବା। ଏବେ ଗୀତ ଶୁଣିବା ଷ୍ଟାର୍ଟ କରିଦେଲି, ମୁଁ ଶୁଣୁ ଶୁଣି ପାଣି ବି ପିଇଦେଲି କାରଣ ସୁସ୍ଥ ଲାଗିଲା। ମୋ ଠାକୁର ପୂଜା ବି ସରିଗଲା, ଇଏ ଦେଖୁଥିବୁ ମୋ ଠାକୁର ଜଗନ୍ନାଥ ମୋ ମା ଦୁର୍ଗେ। ଆଜି ଘରକୁ ଆମର ଆସିଥିଲା ପାଳଙ୍ଗ ଶାଗ ଭଜା, ମୁଁ ଫାର୍ଷ୍ଟ ଟାଇମ୍ ପାଳଙ୍ଗ ଶାଗ ଟ୍ରାଏ କଲି, ଇଏ ହେଉଛି ଆମ ପାଳଙ୍ଗ ଶାଗ, ଭାତ ବି ରେଡ଼ି ହେଇଗଲା, ଆମ ପାଳଙ୍ଗ ଶାଗ ଧୁଆଧୁଇ ହେଇଗଲା। ଏବେ ଜାଣନ୍ତୁ କଟାକଟି କରିବା, କାଟିଲା ବେଳେ ସେ ପାଳଙ୍ଗ ଶାଗକୁ ଦେଖିକି ମୋତେ ବହୁତ ବଢ଼ିଆ ଲାଗିଲା ସତରେ, ଭେଜିଟେବୁଲ ଖାଇବା କଥା, ରସୁଣଟା ଛେଚିଦେବା ୟାର। ଏବେ ଆମ କଢ଼େଇ ବସିଗଲା, ଏବେ ତେଲ ପକେଇଦେବା ଆମ କଢ଼େଇରେ, କାରଣ ଭଜାଟା ଭାଜିବା, ପାଳଙ୍ଗ ଶାଗ ଭଜା ଫାର୍ଷ୍ଟ ଟାଇମ୍ ଖାଉଛି ୟାର। ଏବେ ସୋରିଷଟେ ବି ପକେଇଦେବା, ସରି ଜିରା ପକେଇଦେବା, ଦୁଇଟା ଯାକ ପକେଇଦେବା, କଞ୍ଚା ଲଙ୍କା ପକେଇଦେବା ନାଲି ନାଲି ଦେଖିକି। ଏବେ ରସୁଣ ଯେଉଁ ଛେଚି ତାକୁ ପକେଇଦେବା ୟାର, ଟିକିଏ ଘାଣ୍ଟି ନଦେଲେ ହେବନି। ଏବେ ପକେଇଦେବା ଆମ ଶାଗକୁ ଘାଣ୍ଟିବା ତାକୁ, କାରଣ ଜଲ୍ଦି ଜଲ୍ଦି ହେଇଯାଉ, ଭୋକ ବି ଲାଗିଲାଣି ଖାଇବା ପଖାଳ ସହିତ। ଲୁଣ ପକେଇବା ଭୁଲି ଯାଇଥିଲି, ମୋ ଲୁଣ ବି ପଡ଼ିଗଲା। ଏବେ ହେଇଗଲା ଆମ ଶାଗ, ଶାଗ ଆଉ ପଖାଳକୁ ଧରି ବସିବି ମୁଁ ଖାଇବାକୁ। ସବୁଠୁ ବଢ଼ିଆ ଆଇଟମ୍ ଲଙ୍କା ରସୁଣ ଲୁଣ ସେଥିରେ ପିଆଜ, ଟିକିଏ ତୋରାଣି ପକେଇକି ଭାଇ ଜଳିଦେଲେ ଯାହା ଲାଗିବ, ଯିଏ ଖାଇଦେବ ସେ ଜାଣିଛି ଭାଇ। ମୁଁ କହୁ କହୁ କଥା ମୋ ଦଳାଦଳି ସରିଗଲା କଥା ଭିତରେ, ଚାଲନ୍ତୁ ଏବେ ଖାଇବା। ଓରେ ବାପରେ ବହୁତ ବଢ଼ିଆ ହେଇଛି, ମୋ ପଖାଳ ସାଙ୍ଗ ଭଜା ଫାର୍ଷ୍ଟ ଟାଇମ୍ ଖାଉଛି, ମୁଣ୍ଡିଆ ଟିକେ ମାରିଦେବା, ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ତତେରେ ବହୁତ ବଢ଼ିଆ ହେଇଛି ପଖାଳଟା ଆଉ ତା ସହିତ ଶାଗ ଭଜାଟା, ମୁଁ ଫାର୍ଷ୍ଟ ଟାଇମ୍ ପାଳଙ୍ଗ ଶାଗ ଭଜା ଖାଇଲି, ବହୁତ ବଢ଼ିଆ ଲାଗିଲା। ଓକେ ଗାଇସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ, ଟାଟା।